ମା ଝିଅ ବସି କଣ ଝୁଲିଲ ଏଠି କଣ କିଛି କାମ ନାହିଁ? ଆରେ ବାହାରେ ଆକ୍ଚୁଆଲି ଆସୁଛି ଆମର ମାନ୍ଥା ମାନେ ମନ୍ଥରା। ଆଚ୍ଛା। ବାହାରକୁ ତ ଯିବାକୁ ନାହିଁ। ହଁ। ୱେଦର ପୁରା ଥଣ୍ଡା ଥଣ୍ଡା ବର୍ଷା ବର୍ଷା। ଆଚ୍ଛା। ତା ସହିତ ସେଥିପାଇଁ କଣ ମତେ ତମକୁ ପ୍ରବଳ ଥଣ୍ଡା ଧରି ଥଣ୍ଡା। ପଳେଇ ଆସିଛ ନା କଣ? ହଁ, ପ୍ରବଳ ଥଣ୍ଡା। ଆଚ୍ଛା। ଆଉ କିଛି କାମ ନାହିଁ ରୋଷେଇ କରିଦେ ବାସ୍ ବସିକି ଗେଲ ହୁଅ। ଆଜି ତମ ସ୍କୁଲ ରେ କଣ ରାଇମ୍ସ ପଢାହେଇଛି ମତେ କହିଲୁ? मछली जल के भलसे कहदेना। मछली जल के रानी है। जीवन उसका पानी है। अगला तो डर जाएगी। पानी का लो तो मर जाएगी। ଓହୋ ହୋ। ହେଲେ କଣ ଏବେ 2 ଦିନ 3 ଦିନ ଛୁଟି ରହିଲା ଆଉ କଣ କରିବୁ ପାଠ ପଢିବୁ ନା ଖେଳିବୁ? ଆସୁଛି ପରା ମନ୍ଥରା। 3 ଦିନ ଛୁଟି ହେଲା ମାନେ ମୋ ପିଲା ରେଷ୍ଟ ନବ ନା କେତେ ପାଠ ପଢିବ। ଆଚ୍ଛା। ହେଲେ ତାର ଥଣ୍ଡା ଜର ସରିଲା ତମର ଷ୍ଟାର୍ଟ ହେଲା। କଣ ତାପରେ କରିବା। ମୋ ପାଳି ପଡିବ ଆଉ। ନା ନା ସେଇଟା କେବେ ନ ହଉ। ହେଇଯିବ ବା ଅଫିସ ଛୁଟି ହେଇଯିବ। ଦି ହଉ ତିନି ଦିନ କି ଛୁଟି ମିଳିବ। ଭଲ ହବ। ହଉ ଆଉ। ତାହେଲେ ରୋଷେଇ ଫୋଷେଇ ସରିଯାଇଛି ଖାଇବାକୁ ବାହାରିବା। ସେ ନହେଲେ ପୁଣି ମନ୍ଥରା ଆସିବ କରେଣ୍ଟ ଫରେଣ୍ଟ କାଟିଦବ। ନାଇଁ ମ କାଇଁ ମନ୍ଥରା କିଛି ବର୍ଷା ନାହିଁ କିଛି ନାହିଁ ଏବେ ଯାଇ ତ କିଛି ନାହିଁ। କରେଣ୍ଟ ଫରେଣ୍ଟ କାଟିଦବ ଆଉ ଖାଇହବନି ପୁଣି ଟିଭି ଲଗେଇ ବସିବାକୁ ପଡିବ। ନାଇଁ ଆମର ଇନଭେଟର ଅଛି ନହେଲେ ତଥାପି କାଇଁ ଆସିନି ତ ଏବେ ଜହ୍ନ ଯାଏଁ। ଆଲୁଅରେ ଡିଗ୍ରୀ ଲଗେଇନା କଣ ସେ ପୁଣି ଗୀତ ଗାଇକି ଦେଖିବାକୁ ପଡିବ ଟିଭି ଜହ୍ନ ଫିଭି। ଆଲୁଅରେ ଡିବ୍ରି ଲଗେଇ ଚିଠି ଲେଖୁଛୁ ଲୋ ଛି ଛି ସୁନ୍ଦରୀ ଛି ଛି ନାଇଁ। ସେମିତି ସେ ଆଉଥରେ ପୁଣି ଡିବି ଲଗେଇ ବସିକି ଖାଇବାକୁ ପଡିବ। ଏପଟେ ତ ଜମା ପବନ ନାହିଁ କି ବର୍ଷା ନାହିଁ କିଛି ନାହିଁ। ଆସୁଛି ଯାଉଛି ମତେ ଲାଗୁଛି ମନ୍ଥରା ତ ନୁହଁ ମାନେ ବର୍ଷା ବାର ବାର ମନେ ପକଉଛି ଧରା ପୃଷ୍ଠକୁ। ନାଇଁ ସିଏ ଯାହା ନଉଛନ୍ତି ଇନ୍ଦ୍ରଦେବ ଯାହା ପୁଣି ଛାଡି ଦଉଛନ୍ତି ସାଙ୍ଗେ ଏଥିରେ। ସାଙ୍ଗେ ରଖେ ଷ୍ଟୋରେଜ କଲେ ବିଜାର ସେ ସାଙ୍ଗେ ସାଙ୍ଗେ ଛାଡି ଦଉଛନ୍ତି ନା। ହଁ ଚାଲ ଖାଇବା ଖାଇ ଦେଇକି ଧ୍ୟାନ ଦେଇକି ଯିବା ମନ୍ଥରା ବୁଡିକି ଦେଖିକି ତାକୁ ସ୍ଵାଗତ କରିବା। ଦୁବ ଆଣିଛ ଦୁବ ବରଗୁଳି ପତ୍ର ଆସୁ କଣ ତାର ତାକୁ ଚାଉଳ ଦୀପ ଦୀପ ଦେଇକି ବନ୍ଦାପନା କରି ହଁ ଡାକିବି ନାଇଁ କି ବନ୍ଦାପନା କରି ଡାକିବ ତାହେଲେ ନା ଆସିବ ନାଇଁ କି। ଆଉ ନଚେତ ସେ ଏବେ ଆସିବ କି? ନାଇଁ ନ ଆସୁ ଭଲରେ ଭଲରେ କେମିତି ଚାଲି ଯାଉ ନାଇଁ।